ପିଲାମାନେ, ଆଜି ମୁଁ ତୁମକୁ ଏକ ସୁନ୍ଦର ଗପଟିଏ କହିବି। ଏକ ନଈ କୂଳରେ ଗୋଟିଏ ବଡ଼ ବରଗଛ ଥିଲା। ସେହି ଗଛ ମୂଳରେ ଚିଣ୍ଟୁ ନାମକ ଏକ ପିମ୍ପୁଡ଼ି ରହୁଥିଲା ଏବଂ ଗଛ ପାଖ ନଈରେ ନୀଳୁ ନାମକ ଏକ ହଂସ ରହୁଥିଲା। ଚିଣ୍ଟୁ ଖୁବ୍ ପରିଶ୍ରମୀ ଥିଲା। ସେ ଦିନସାରା ଚାରିଆଡ଼େ ବୁଲି ନିଜ ଖାଦ୍ୟ ସଂଗ୍ରହ କରୁଥିଲା। କିନ୍ତୁ ନୀଳୁ ଖୁବ୍ ଅଳସୁଆ ଥିଲା। ସେ କେବଳ ପାଣିରେ ଖେଳୁଥିଲା ଏବଂ ଚିଣ୍ଟୁକୁ ଦେଖି ହସୁଥିଲା। ଦିନେ ନୀଳୁ କହିଲା, "କେ ଚିଣ୍ଟୁ, ଏତେ କାହିଁକି ପରିଶ୍ରମ କରୁଛୁ? ଏବେ ତ ଚାରିଆଡ଼େ ଖାଦ୍ୟ ଭରି ରହିଛି। ଆରାମ କର, ମୋ ପରି ଖେଳେ।" ଚିଣ୍ଟୁ ଧୀରେ କରି କହିଲା, "ନୀଳୁ ଭାଇ, ଏବେ ସମୟ ଭଲ ଅଛି, ତେଣୁ ମୁଁ ଆଗତ ଭବିଷ୍ୟତ ପାଇଁ ଖାଦ୍ୟ ସାଇତି ରଖୁଛି। ବର୍ଷା ଦିନ ଆସିଲେ ଆମକୁ ବାହାରେ ଖାଦ୍ୟ ମିଳିବ ନାହିଁ।" ନୀଳୁ ଏକଥା ଶୁଣି ହସିଲା ଏବଂ ତାକୁ ଠଟ୍ଟା କରି ଚାଲିଗଲା। କିଛି ଦିନ ପରେ ପ୍ରବଳ ବର୍ଷା ହେଲା। ଚାରିଆଡ଼େ ପାଣି ଜମିଗଲା। ନଈର ପାଣି ବଢ଼ିବାରୁ ନୀଳୁ ଆଉ ସହଜରେ ମାଛ ଧରିପାରିଲା ନାହିଁ। ପବନ ଏବଂ ବର୍ଷା ଯୋଗୁଁ ସେ ଖୁବ୍ ଦୁର୍ବଳ ହୋଇଗଲା। ତାକୁ ଖୁବ୍ ଭୋକ ହେଲା, କିନ୍ତୁ ତାକୁ କେଉଁଠି ବି ଖାଦ୍ୟ ମିଳୁନଥିଲା। ଅନ୍ୟପଟେ ଚିଣ୍ଟୁ ତାର ଗାତ ଭିତରେ ଆରାମରେ ବସିଥିଲା। ତା ପାଖରେ ବହୁତ ଖାଦ୍ୟ ସାଇତା ହୋଇ ରହିଥିଲା। ନୀଳୁକୁ ଭୋକିଲା ଦେଖି ଚିଣ୍ଟୁ ତା ପାଇଁ କିଛି ଶସ୍ୟ ଦାନା ପାଣି କୂଳରେ ରଖିଦେଲା। ଶେଷରେ ନୀଳୁ ତାର ଭୁଲ ବୁଝିପାରିଲା ଏବଂ ଚିଣ୍ଟୁକୁ ଥଟ୍ଟା କରିଥିବାରୁ ସେ ନିଜକୁ ଦୁଃଖିତ ମନେକଲା। ପିଲାମାନେ, ଏହି ଗପରୁ ଆମେ ଏହି ଶିକ୍ଷା ପାଇଲେ ଯେ ଆଜିର ପରିଶ୍ରମ କାଲିର ସୁଖ। ସମୟ ଥାଉ ଥାଉ ଯିଏ ନିଜ କାମ ସାରିଦିଏ, ସେ ବିପଦ ସମୟରେ କେବେ ହଇରାଣ ହୁଏ ନାହିଁ। ଅଳସୁଆ ହେଲେ ଶେଷରେ ପଶ୍ଚାତାପ କରିବାକୁ ପଡ଼େ। ଧନ୍ୟବାଦ।